ବିବିସି ଅଫିସରେ କ'ଣ ଚାଲିଥିଲା, ରେଡ୍ ନା ସର୍ଭେ? ବିବିସି ଅଫିସରେ ଆଇଟି ଯାଞ୍ଚକୁ ନେଇ କିଏ କରୁଛି କନଫ୍ୟୁଜ୍? ମାଳମାଳ ଅଭିଯୋଗ ପରେ ବି ବିବିସିକୁ କାହିଁକି କ୍ଲିନ୍ ଚିଟ୍ ଦେଉଛନ୍ତି ବିରୋଧୀ? ଟ୍ରାନ୍ସଫର ପ୍ରାଇସିଂ ରୁଲ୍ସର ଉଲ୍ଲଂଘନ କରିଛି କି ବିବିସି? ବିବିସି ବୋଲି କ'ଣ ସାତ ଖୁନ୍ ମାଫ୍? ବିବିସିର ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ ଯାଞ୍ଚକୁ ନେଇ ବିଭ୍ରାନ୍ତିକର ଖବର ସାମ୍ନାକୁ ଆଣି ସରକାରଙ୍କ ଛବି ଖରାପ କରିବା ବୃଥା ପ୍ରୟାସ। କିଏ ଏହାକୁ ଚଢ଼ଉ ତ ଆଉ କିଏ ବିବିସି ଅଫିସରେ ଆଇଟି ରେଡ୍ କହୁଛି? ହେଲେ ଆଇଟି ଅଧିକାରୀ କିନ୍ତୁ ଆଉ କିଛି କହୁଛନ୍ତି, ବିବିସି ଅଫିସରେ ରେଡ୍ ନୁହେଁ ବରଂ ସର୍ଭେ ଚାଲିଥିଲା। ଟ୍ରାନ୍ସଫର ପ୍ରାଇସିଂ ରୁଲ୍ସର ଉଲ୍ଲଂଘନ ଅଭିଯୋଗରେ ବିବିସିର ଡକ୍ୟୁମେଣ୍ଟସ ଗୁଡ଼ିକର ସର୍ଭେ କରାଯାଇଛି। ତେବେ ଟ୍ରାନ୍ସଫର ପ୍ରାଇସିଂ ରୁଲ୍ କ'ଣ? ଅତି ସରଳ ଭାଷାରେ କହିବାକୁ ଗଲେ ଧରାଯାଉ ମାଧବର ଦୁଇଟି କମ୍ପାନୀ ରହିଛି, ଗୋଟିଏ ଭାରତରେ ଅନ୍ୟଟି ଆମେରିକାରେ। ଭାରତରେ ଥିବା କମ୍ପାନୀର ନୀତି ନିର୍ଦ୍ଧାରଣରେ ଆମେରିକା କମ୍ପାନୀର ସିଧା ହସ୍ତକ୍ଷେପ ରହିଛି। ଯେହେତୁ ଦୁଇଟି ଯାକ କମ୍ପାନୀ ଗୋଟିଏ ମାଲିକର, ତେଣୁ ଦୁଇଟି କମ୍ପାନୀ ମଧ୍ୟରେ ନେଣଦେଣ ହେବା ସ୍ୱାଭାବିକ। ହେଲେ କିଛି କମ୍ପାନୀ ଭାରତରେ ଗୋଟିଏ ସାମଗ୍ରୀ କିଣି ତାକୁ ଅଧିକ ଦାମରେ ଅନ୍ୟ ଦେଶର କମ୍ପାନୀକୁ ବିକ୍ରି କରନ୍ତି ଏବଂ ବିଦେଶରେ ଥିବା କମ୍ପାନୀ ସେହି ସାମଗ୍ରୀରେ ପୁଣି ଏକ ଲାଭ ମାର୍ଜିନ୍ ଯୋଡ଼ି ଆହୁରି ଅଧିକ ଦାମରେ ବିକ୍ରି କରେ। ତେବେ ଏଭଳି କ୍ଷେତ୍ରରେ ଉଭୟ ଦେଶ ଆପତ୍ତି ଉଠାଇଥାନ୍ତି ଏବଂ ଏହା ବେଆଇନ ମଧ୍ୟ, କାରଣ ଗୋଟିଏ ଦେଶରୁ କମ୍ ଦାମରେ କିଣି ଅନ୍ୟ ଦେଶରେ ଅଧିକ ଦାମରେ ବିକ୍ରି କରିବା ଟ୍ରାନ୍ସଫର ପ୍ରାଇସିଂ ରୁଲ୍କୁ ଉଲ୍ଲଂଘନ କରେ। ତେଣୁ ଏକ ନିର୍ଦ୍ଦିଷ୍ଟ ଲାଭ ରଖି ସଠିକ୍ ଦାମରେ ବିକ୍ରି କରିବାକୁ କୁହାଯାଇଥାଏ। ହେଲେ ଟ୍ୟାକ୍ସ ଫାଙ୍କିବା ଏବଂ ଅଧିକ ମୁନାଫା ପାଇଁ କିଛି କମ୍ପାନୀ ଏମିତି କରିଥାନ୍ତି। ବିବିସି ନାଁରେ ଏବେ ଏଭଳି କିଛି ଅଭିଯୋଗ ରହିଛି। ପ୍ରାୟ ଦୁଇ ବର୍ଷ ହେଲା ଟ୍ରାନ୍ସଫର ପ୍ରାଇସିଂ ଏବଂ ବିଦେଶୀ ବେଆଇନ ଫଣ୍ଡିଂକୁ ନେଇ ଆଇଟି ବିଭାଗ ପକ୍ଷରୁ ବିବିସିକୁ ନୋଟିସ୍ କରାଯାଉଥିଲା, ତେବେ ଜବାବ ନ ମିଳିବାରୁ ଏବଂ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଆଇଟି ବିଭାଗକୁ ବିବିସି ଅଫିସକୁ ଯିବାକୁ ପଡ଼ିଲା। ସେପଟେ ବିବିସିକୁ ଭାରତ ବିରୋଧରେ ମିଥ୍ୟା ଖବର ପ୍ରଚାର ପାଇଁ ଚୀନର ଏକ କମ୍ପାନୀ ଫଣ୍ଡିଂ କରୁଥିବା ନେଇ ସୂଚନା ମିଳିଛି। ଅଗଷ୍ଟ 2022ରେ ଚୀନରୁ ଫଣ୍ଡିଂ ନେଇ ଭାରତ ବିରୋଧରେ ମିଥ୍ୟା ପ୍ରଚାର କରିବାର ଅଭିଯୋଗ ଲାଗିଥିଲା। ଚୀନର ଟେକ୍ କମ୍ପାନୀ ହୁଆୱେରୁ ଫଣ୍ଡିଂ ମିଳୁଥିବା କୁହାଯାଇଥିଲା। ଏହି କମ୍ପାନୀ ଉପରେ 2019ରୁ ଆମେରିକା ପ୍ରତିବନ୍ଧକ ଲଗାଇଛି। ବ୍ରିଟେନ ମଧ୍ୟ 5G ଡିଲ୍ରୁ କମ୍ପାନୀକୁ ବିଦା କରିଥିଲା। ଏହା ସହ ପ୍ରଫିଟ୍ ଟଙ୍କାକୁ ବେଆଇନ ଭାବେ ଡାଇଭର୍ଟ କରିବା ଆରୋପ ମଧ୍ୟ ବିବିସି ଉପରେ ଲାଗିଛି। ତେଣୁ ଭାରତ ବିରୋଧରେ ଏଜେଣ୍ଡା ଚଳାଇ ପ୍ରଥମେ ଫେକ୍ ଡକ୍ୟୁମେଣ୍ଟାରୀ ଦେଖାଇଥିଲା ବିବିସି, ଆଉ ଏବେ ଆଇଟି ସର୍ଭେକୁ ରେଡ୍ର ନାଁ ଦେଇ ବିରୋଧୀ ବିବିସି ପାଇଁ ସିମ୍ପାଥି ଗୋଟାଇବାର ହୀନ ଉଦ୍ୟମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।